ମା ଜାନକୀ ସ୍ୱାସ୍ଥ୍ୟ ମିଶନର ଲକ୍ଷ୍ୟ ଅନେକ, ସେଥିରୁ ମୁଖ୍ୟ ହେଉଛି ଯେ ଆମର ସମାଜରେ ବର୍ତ୍ତମାନ ଲାଇଫ୍ ଷ୍ଟାଇଲ୍ ରିଲେଟେଡ଼୍ ଡିଜିଜ୍ ବହୁତ ଦେଖାଯାଉଛି, ଯେମିତି ମଧୁମେହ, ଆମବାତ, ଆପଣ ସ୍ପଣ୍ଡିଲାଇଟିସ୍, ଓଭର ୱେଟ୍, PCOD, ହାଇପୋଥାଇରଏଡ଼ିଜିମ୍, ଏହିସବୁ ରୋଗ ବର୍ତ୍ତମାନ ସମାଜରେ ବହୁତ ଅଧିକ ଦେଖାଯାଉଛି। ଦ୍ୱିତୀୟରେ ହେଲା, ବହୁତ ବେଳେ ରୋଗୀ ଜାଣିପାରୁନାହାନ୍ତି ଯେ ରୋଗର କେଉଁ ଷ୍ଟେଜ୍ରେ ତାକୁ କେଉଁ ଚିକିତ୍ସକ ପାଖକୁ ଗଲେ ଠିକ୍ ହେବ। ତେଣୁ ମା ଜାନକୀ ସ୍ୱାସ୍ଥ୍ୟ ମିଶନ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରିଭେନ୍ସନ୍, ଲୋକଙ୍କୁ ଜାଗରୁକ କରିବେ ଯେ ବହୁତ ରୋଗ କେମିତି ପ୍ରିଭେଣ୍ଟ କରିହେବ। ତେଣୁ ଏଇ ମିଶନରେ ଗୋଟେ ସବୁ ଗୋଷ୍ଠୀର ଡାକ୍ତରମାନଙ୍କର ସମାବେଶ ରହିଛି। ଏଥିରେ ଏଲୋପାଥିକ ଡାକ୍ତର ଅଛନ୍ତି, ଆୟୁର୍ବେଦିକ ଡାକ୍ତର ଅଛନ୍ତି, ହୋମିଓପାଥିକ ଡାକ୍ତର ଅଛନ୍ତି, ଫିଜିଓଥେରାପିଷ୍ଟ ଅଛନ୍ତି, ଯୋଗ ନେଚୁରୋପାଥିର ମଧ୍ୟ ବହୁତ ଏକ୍ସପର୍ଟ ଏଥିରେ ରହିଛନ୍ତି। ଆମେ ବିଶେଷ କରିକି ହେଲ୍ଥ କ୍ୟାମ୍ପ କରିବା, ହେଲ୍ଥ ଆୱାରନେସ୍ କ୍ରିଏଟ୍ କରିବା, ଆଉ ପ୍ରତି ମାସ ଶେଷ ଶନିବାର ଦିନ ଗୋଟେ ପବ୍ଲିକ ଆୱାରନେସ୍ ମିଟିଂ ହେଉଛି, ଏଇ ସଭାଗୃହରେ ମୁଖ୍ୟତଃ ହେଉଛି, ଯେଉଁଥିରେ କି ଆମେ ବିଶିଷ୍ଟ ଚିକିତ୍ସକମାନଙ୍କୁ ଡାକିକି ସେ ଏଲୋପାଥିକ ହେଉ ବା ଆୟୁର୍ବେଦ ହେଉ ବା ହୋମିଓପାଥି ହେଉ ଯୋଗ ନେଚୁରୋପାଥି ହେଉ, ଗୋଟେ ନିର୍ଦ୍ଦିଷ୍ଟ ରୋଗ ଉପରେ କୋଶ୍ଚେନ୍ ଆନ୍ସର୍ ପବ୍ଲିକଙ୍କଠୁ ନେଉଛୁ, ତାଙ୍କୁ ପ୍ରିଭେନ୍ସନ୍ ବିଷୟରେ ବତାଉଛୁ, କ'ଣ ଖାଦ୍ୟପେୟ ହେବା ଉଚିତ ତାଙ୍କୁ ବତାଉଛୁ, କେଉଁ ଷ୍ଟେଜ୍ରେ ଏଲୋପାଥି ଯିବା ଉଚିତ, କେଉଁ ଷ୍ଟେଜ୍ରେ ଏମର୍ଜେନ୍ସି, କେଉଁ ଷ୍ଟେଜ୍ରେ କମ୍ପ୍ଲିକେସନ୍ ହେଲାଣି, କେଉଁ ଷ୍ଟେଜ୍ରେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା ଆର୍ଲି ଷ୍ଟେଜ୍ରେ କି ରୋଗ ହେବା ପୂର୍ବରୁ, ସେଥିପାଇଁ ଆୟୁର୍ବେଦ, ଯୋଗ, ନେଚୁରୋପାଥିର କେମିତି ହେଲ୍ପ ନେଇପାରିବା ଆଉ ହୋମିଓପାଥିର କେମିତି ହେଲ୍ପ ନେଇପାରିବା ସେ ବିଷୟରେ ଆଲୋଚନା ହେଉଛି। ଆମର ୟା ଭିତରେ ଏ ଲାଷ୍ଟ ବର୍ଷଟା ଟିକିଏ ହେମ୍ପର କରିଗଲା, କାହିଁକି ନା କରୋନା ଯୋଗୁଁ ବହୁତ କିଛି କାର୍ଯ୍ୟକ୍ରମ ବାଧିତ ହୋଇଗଲା। ନେଇ ତ ପ୍ରଥମ ବର୍ଷରେ ଆମେ ଯେଉଁ ରୁମାଟେଡ଼ ଆର୍ଥରାଇଟିସ୍ ବା ଆମବାତ ରୋଗ, ଡାଇବେଟିସ୍, ତା'ର ବିଭିନ୍ନ ଷ୍ଟେଜ୍ରେ ଡାଇବେଟୋଲୋଜିଷ୍ଟଙ୍କୁ ଡାକିକି ଲୋକମାନଙ୍କୁ କନସିୟସ୍ କରାଇଥିଲୁ ଯେ କେଉଁ ଅବସ୍ଥାରେ କେମିତି ତାକୁ ଡାଇଗ୍ନୋସିସ୍ କରାଯିବ, ଡାଇବେଟିସ୍ର କ'ଣ କ'ଣ କମ୍ପ୍ଲିକେସନ୍ ହୋଇପାରେ, କମ୍ପ୍ଲିକେସନ୍ ହୋଇଗଲେ କ'ଣ କରିବେ, ଏମିତି ଲକ୍ଷ୍ୟ ନେଇକି କରାଯାଇଛି। କୋଭିଡ୍ ସମୟରେ ଦେଖନ୍ତୁ, ପ୍ରଥମେ ଯେତେବେଳେ ଲକ୍ଡାଉନ୍ ହୋଇଗଲା ସେତେବେଳେ ତ ବହୁତ କିଛି କାର୍ଯ୍ୟକ୍ରମ ଆମେ ବି ଏକତ୍ର ହୋଇପାରିଲୁନି। ତା ପରବର୍ତ୍ତୀ କାଳରେ ଆମେ ବିଭିନ୍ନ ୱେବିନାର ମାଧ୍ୟମରେ ଲୋକମାନଙ୍କ ସହିତ ଯୋଗାଯୋଗ କରିକି ତାଙ୍କୁ ସଚେତ କରାଇଲୁ, ପ୍ଲସ୍ କେଉଁ ଉପାୟରେ ଆମର ଇମ୍ୟୁନିଟି ମେଜର୍ କରିହେବ, ଇମ୍ୟୁନିଟି ବୁଷ୍ଟ କରିହେବ। ଆପଣ ଦେଖନ୍ତୁ, ଏଇ ଯେଉଁ କରୋନା ସମୟରେ ଭ୍ୟାକ୍ସିନେସନ୍ ଆସିଗଲା ଏବଂ ବହୁତ କିଛି ଏମର୍ଜେନ୍ସିରେ ମଧ୍ୟ ସରକାର ତାକୁ ଡିଲ୍ କରିଛନ୍ତି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଆପଣମାନେ ସାନିଟାଇଜେସନ୍ ବାଟିଲେ, ଲୋକଙ୍କୁ ଯେଉଁ କହିଲେ ମାସ୍କ ପିନ୍ଧନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ, ସେସବୁ କାର୍ଯ୍ୟକ୍ରମ ଚାଲିଥିଲା। ତା ସହିତ କ'ଣ କ'ଣ ନେଲେ, ଆମର ସବୁ ବିଭିନ୍ନ ହର୍ବସ୍ ଥିଲା, ଆମର ଆୟୁଷ ମନ୍ତ୍ରାଳୟ ଗୋଟେ ନୋଟିଫିକେସନ୍ ଜାରି କରିଥିଲା, ଗାଇଡ଼ଲାଇନ୍ ଜାରି କରିଥିଲା ଯେ ଆପଣ ଏଇ ଜିନିଷ ନିଅନ୍ତୁ, ଗରମ ପାଣି ପିଅନ୍ତୁ, ସେ ତୁଳସୀ, ଗୋଲମରିଚ, ଶୁଠି ବା ଇଏର କାଢ଼ା ତିଆରି କରିକି ପିଅନ୍ତୁ। ଆପଣମାନେ ଜାଣିଥିବେ ସମସ୍ତେ, ନିକଟରେ ବି ପ୍ରଧାନମନ୍ତ୍ରୀ କହିଥିଲେ ଆମର ଏକ୍ସପୋର୍ଟ ଯେଉଁ ଡାଲଚିନି, ହଳଦୀ, ଏସବୁ ମସଲାର ଏକ୍ସପୋର୍ଟ 40%ରୁ ଅଧିକ ବଢ଼ିଯାଇଛି। ତା କାରଣ କେବଳ ଭାରତ ନୁହେଁ, ବହୁତ ଦେଶର ଲୋକ ନିଜର ଇମ୍ୟୁନିଟି ବଢ଼ାଇବା ପାଇଁ ଆମ ଭାରତୀୟ ମସଲାମାନଙ୍କୁ ନେଇକି ବ୍ୟବହାର କଲେ। ତେଣୁ ସେଇ କାଢ଼ା ବିଷୟରେ ମଧ୍ୟ ଆମେ ବହୁତ ଲୋକଙ୍କୁ ଜାଗରୁକତା କରାଇଲୁ, ସ୍ୱାସ୍ଥ୍ୟ ସଚେତନତା ଆଣିଲୁ, ପ୍ରିଭେନ୍ସନ୍ କ୍ଷେତ୍ରରେ ଆମର ବହୁତ ବଡ଼ ଭୂମିକା ରହିଥିଲା।